ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ଉପସ୍ଥିତ ରହିଲେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଯେଉଁ ପ୍ରକଳ୍ପକୁ ବହୁ ବର୍ଷ ଧରି ଅପେକ୍ଷା କରିଥିଲେ ଭକ୍ତ ଦୀର୍ଘ ସାତଶହ ବର୍ଷ ପରେ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ନେଇ ସାରା ଓଡ଼ିଶାର କୋଣ ଅନୁକୋଣରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଓ ପ୍ରତ୍ୟେକ ପଞ୍ଚାୟତବାସୀ ଏହି ଶିଳାନ୍ୟାସକୁ ଦେଖିବାର ପ୍ରୟାସ ଓ ପ୍ରଚେଷ୍ଟା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ପରିସରରେ ଏହି ଶିଳାନ୍ୟାସର ପ୍ରକଳ୍ପ ଲୋକାର୍ପଣ ଦେଖିବା ପାଇଁ ଏଲ୍ଇ ଡ଼ି ଟିଭି ମାଧ୍ୟମରେ বিভিন্ন বৰ্গৰ লোক ভক্ত পঞ্চায়তবাসী অঞ্চল বাচী উপস্থিত জগন্নাথপুৰ জিপি শ্ৰীমন্দিৰ প্ৰকল্প বহুত আনন্দ লাগু যা হও প্ৰভু জগন্নাথৰ নীলা যা হওক আমি তথাপি সতৰ তাৰিখ দিন আমি ৰখি তাৰ ଭିଜୁଆଲ୍ ରଖିଥିଲୁ ଲୋକଙ୍କୁ ସବୁ ଡକେଇଥିଲୁ ଆମର ମା'ମାନେ ଆସିଥିଲେ ଅଙ୍ଗନବାଡ଼ି ୱାର୍କର ଆଶା ଅଲରେଡ଼ି ଗାଁ ଗ୍ରାମବାସୀ ସବୁ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ଯାହା ହଉ ବହୁତ ଖୁସି ଲାଗୁଛି ଆମ ଗ୍ରାମବାସୀ ବହୁତ ଖୁସି ଲାଗୁଛି ମୁଁ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଆଜି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଉପସ୍ଥିତ ଗ୍ରାମର ସମସ୍ତେ ଆଜି ଥିଲେ ଆମର ଜଗନ୍ନାଥଙ୍କ ରଥ ଯେଉଁ ପରିକ୍ରମାରେ ଆଜି ପୂର୍ଣ୍ଣାୟ ହେଲା জগন্নাথ নবীন পট্টনাক মহোদয় আজ যাইলে আমখ্যমন্ত্রী প্রিয় মুখ্যমন্ত্রী যা খুশি লাগুচি। আনন্দ লাগুচি। আম মন্ত্রী মহোদয় তাঁকর বি সহযোগী অমাখানবর নির্বাচন ঠিক শান্তি শান্তশৃঙ্খলারি রথ পড়াচার চাল জগন্নাথপুর গ্রামবাসী বহু খুশি অ্লক বি আমার বাইশটি জিপি শান্তি শৃঙ্খলার বি হয়েছি খুশিবি অনেক জয় জগন্নাথ জয় জগন্নাথ प्लाज खबर ही